ओम नमः शिवाय शिवाय। ओम नमः शिवाय। ओम नमः शिवाय। ओम नमः शिवाय। नमः शिवाय। ओम नमः शिवाय। किए सेठी कौन करज एसबु दुष्टामी कौन पाई दुनिया रू आसीच प्रथम थर मु एसबु देखुची किए तमे कौन करुला एटी वीडियो कैमरा शूटिंग तुमर 500 वर्षर ध्यान भग्न कलु मु 15 ख्रीष्टाब्द 1500 मसीहा ठारू ध्यान दिली गछ उपरे तुमर 500 वर्षर ध्यान आज तू ध्यान भग्न करी मते तलकु लेदेलु जहा कलु भल कलु ने नहीं बाबा नहीं जय तू मु भगवान शिवंकर भक्त प्रचंड रागी बुझिलो मु एई मुहूर्त में भस्म करिबी ओम महाकालाय वत्स वत्स उड़ा उड़ा वत्स उड़ा उड़ा ओम महाकालाय नमः ओम महाकालाय नमः ओम महाकालाय नमः शांति शांति शांति। महाकाल है महाकाल जय महाकाल जय महाकाल जय महाकाल महाकाल मु वर्तमान प्रचंड भीष्म अवस्थारू मु वर्तमान शांत नम्र अवस्था को परिधान करुची जय महाकाल वर्तमान नम्र भाव परिधान कर सारी बुझिलु आउ किछि अवस्था आउ किछि भय करिवार नहीं जहा भय करिवार थिला मोर प्रचंड जेतेबेले भीष्म रूप थिला सेतेबेले जहा आइतांता वर्तमान मु नम्र भाव परि प्रकाश करिवि बुझिलु। 500 वर्ष जुग पलैछि हेले जिनस अछि बहुत बढ़िया किंतु बाबा रे मु ए जिनस जानि पारनी एगुडा जानि पारनी एइटा कोन जानि पारनी या भितरे कोन अछि एटा बाबा एइटा कोन एटा जानि पारनी एटा कोन करछु ए सब मते किछि जणा नै रे बाबा बुझिलो। हां बाबा एटा सब कोन ए जंत्र कोन ए जंत्र रे कोन हुए ए जंत्र मु तो आज प्रथम थर देखुची मु देखिबिनी ए जंत्र हां एटा एमति लागुची टिके खाली देखुना परे देखिबी मते प्रथम कह ए जंत्रटा कोन एइटा कोन एटा तळे पिंधा होची बाबा एटा तम जुगर थिला कठौ एटा होची स्लीपर जोता एटा कठौ हां बाबा आधुनिक जुग नुह हां बाबा हां रे मु ध्यान रे मु जेतेबेले ध्यान रे थिली मु ए सब देखिया को पाए ध्यान रे जेतेबेले थिली कठौ को भी मु एमती देखिची बाबा मारी के देखुना केमिति लागुची देखंतु
गोरी गलवानी चित बहुत क्यों बढ़िया दाढ़ी छा दो बहुत बढ़िया। हाँ मेरे क्यों दाढ़ी छा दी ଆରେ ମତେ ହଳେ ଏମିତି ଦେଲେ ହୁଅନ୍ତାନି। ଦେବା ବାବା ଦେବା ଦେବା। ହଉ ହଉ ଦବ ହଁ ବାବା। ବସ ମୋର ବହୁତ ବଢିଆ ହଁ ବସଛ। ଏଇଟା କଣ ଜିନ୍ସ ପ୍ୟାଣ୍ଟ। ଜିନ୍ସ ଏଟା କଣ ନଳି ଭଳିଆ ପଶଛି ଗୋଡ ଅଛି ନା ନାହିଁ? ହଁ ଅଛି ବାବା ଅଛି ଗୋଡ ଅଛି ଅଛି ଦେଖିଆ ଦେଖିଆ। ଆରେ ହଁ ତ ଅଛି ଅଛି ବାବା। ଅଛି ନୁହଁ ହଁ ବାବା। ଏଟା ନଳି ଭଳିଆ ଲାଗୁଛି। ଏଟା କୋଉଥିରେ ତିଆରି? ଏଟା ସୂତା ଜିନ୍ସ ଜିନ୍ସ। ଆମର ଧୋତି ଏଟା ହାତ ବୁଣା ସବୁ। ଏ ଭାଇ ମେସିନ୍ ଯୁଗ ହେଇଗଲାଣି ପୁରା। ସେଟା କଣ? ଅଛି ଏଇଟା କଣ? ଟି ସାର୍ଟ। ଟି ସାର୍ଟ। ଏଟା କି ଭାଷା? ଇଂରାଜୀ ଇଂଲିଶ। ଆମର ମୁଁ କେବଳ ଓଡିଆ ଭାଷା ଜାଣିଛି ଆଉ କିଛି ଜାଣିନି। ଇଏ କଣ ବାବା ଇଏ ହଉଛି ବ୍ରେସଲେଟ। ବ୍ରେସଲେଟ ବ୍ରେସଲେଟ। ଓହୋ ଏଠି ବାବାଙ୍କର ଚିହ୍ନ ଅଛି। ବାବାଙ୍କର ଚିହ୍ନ ଅଛି। ତାଙ୍କର ତୃତୀୟ ନୟନ ଦେଖା ଯାଉଛି ମତେ ଏଠି। ହଁ ବାବା। ତମେ ବାବାଙ୍କର ଭକ୍ତ? ହଁ ବାବା। ବଢିଆ ବସିଛ। ମୁଁ ବି ଏକ ବହୁତ ବଡ ଭକ୍ତ। ହଁ ବାବା। ବାବା ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। ହଁ ବସିଛ ପଚାର ଯାହା ପଚାରିବାକୁ ଅଛି ପଚାର। ବାବା ତମେ 500 ବର୍ଷ ହେଲାଣି ଆପଣଙ୍କର ଦାଢି ଚୁଟି ଏସବୁ କଣ ଟୁକୁରା ଟୁକୁରା ହେଇଯାଇଛି? ଆରେ 500 ବର୍ଷ ମୁଁ କଣ ଧ୍ୟାନ କଲି ବୋଲି ମୁଁ କଣ ସବୁ ଛାଡିଦେଲି ନା। ମୁଁ ୟାକୁ ବି ସଫା କରେ। ହଁ ବାବା। ମୁଁ ଧ୍ୟାନରେ ଆଧୁନିକ ଯୁଗକୁ ମୁଁ ଦେଖିଛି। ମୁଁ ଯେମିତି ତତେ କହୁଥିଲି ମୁଁ ସେ ଯୋଉ କଠଉକୁ ମୋ ଧ୍ୟାନ ଦ୍ଵାରା ମୁଁ ଦେଖିଛି। ମୁଁ କେମିତି କାଟେ ମୁଁ ଦେଖେଇବାକୁ ଚାହୁଁଛି। ହଁ ବାବା ସୁନିଶ୍ଚିତ ମୁଁ ଗୋଟେ ଜାଣିବାକୁ ଚାହୁଁଛି। ହଁ ସେଟା ବଛ। ହଁ ବାବା। ମୁଁ ମୋର ଦାଢି ବାଳ ମୁଁ ସବୁ ମୋର ଏଇ ଅସ୍ତ୍ର ଦ୍ଵାରା ହିଁ କାଟେ ବୁଝିଲ। ବାବା ଇଏ ତ ପଥର। ହଁ ଏଇ ପଥର ଦେଖୁନ ୟାର ଧାର କେମିତି ଅଛି କଟିଯିବ। ଯାହା ମିଳିବ ଏଠି କଟିଯିବ। ମୁଁ ଦେଖେଇ ଦଉଛି। ଦେଖ କେମିତି କାଟି ଯାଉଛି। ଦେଖ ଇଏ ସବୁ ତମର ବାଳ ଦେଖ। ହଁ ବାବା ସତରେ ତ କଟୁଛି। ଏଇ ଅସ୍ତ୍ର ଦ୍ଵାରା ହିଁ ମୁଁ ମୋର ବାଳ ଦାଢି ସଫା କରିଛି ବୁଝିଲ। ହଁ ବାବା ମୁଁ ଶିଖିଗଲି ବାବା। ବସ୍ଛ। ମୁଁ ଯେତେବେଳେ ଗଛ ଉପରେ ଧ୍ୟାନମଗ୍ନ ଥିଲି ତମେ ଏଇ ଯନ୍ତ୍ର ସାହାଯ୍ୟରେ କଣ ଗୋଟେ ଏମିତି ଏମିତି କରୁଥିଲ। ହଁ ବାବା ଏଇ ଯନ୍ତ୍ର ସାହାଯ୍ୟରେ ମୁଁ ଭିଡିଓ ସୁଟ କରୁଥିଲି। ହଁ ହଁ। ଓହୋ ଭିଡିଓ କଣ ତମେ ଯାହା କରୁଥିଲ ମୁଁ ସେଇ ଦୃଶ୍ୟ ସୁଟ କରିଥିଲି। ଓହୋ ଏଇ ସାହାଯ୍ୟରେ ଏଇ ଯନ୍ତ୍ର ସାହାଯ୍ୟରେ। ଏଇ ଯନ୍ତ୍ରଟା ସେମିତିଆ କାମ କରେ। ହଁ ବାବା ତମେ ଧରି ଦେଖୁନ ଧରି ଦେଖ। ଆରେ ବା ଆରେ ବା ଧରି ଦେଖ ବାବା। ଆରେ ବା ଦେଖ ସେଇଠି ସେପଟେ ଯାଉନ ବାବା ଆସିବ। ଆସ ବାବା। ଆରେ ଏଇଟା ମୁଁ ହଁ ବାବା। ଅବିକଳ ମୁଁ ଏଇଟା ହଁ ବାବା। କାଇଁ ଲାଗୁନି। ହଁ ବାବା ସତରେ ଦେଖୁନ ତମର ସେଇ ଯୋଉ ଶିବଙ୍କର ଚନ୍ଦନ ମାରିଛ। ଦେଖ ବାବା ଦେଖ। ଆରେ ହଁ ତ ଆରେ ମୁଁ ଏଇଭଳିଆ ଦେଖାଯାଉଛି। ହଁ ବାବା। ଆରେ ବା ଏଟା ତ ବଢିଆ ଯନ୍ତ୍ରଟା। ଆରେ ବଢିଆ ଯନ୍ତ୍ର ଏଟା। ହଁ ବାବା। ଆରେ ଏଟା ବାବା ସେଥିରେ ଫଟୋ ବି ଉଠେଇ ହବ। ଫଟୋ ତମର ଛବି ମୋ ଛବି ବି ଉଠେଇ ହଁ ହବ। ବାବା। ମାନେ ଆଧୁନିକ ଯୁଗ ଆସିକି ଏତେ ବାଟରେ ପହଞ୍ଚିଗଲା। ହଁ ବାବା। ଆରେ ବସ୍ଛ ପୁରା ଆନନ୍ଦ। ହଁ ବାବା। କି ତମେ କି ଦୁନିଆରେ ରହିଲ। ମୁଁ କି ଧାନ କଲି ଗଛ ଉପରେ କିଛି ମିଳିଲାନି କିଛି ମିଳିଲାନି। ସତରେ ବାବା। ହଁ ଯାହା କୁହ ଏମିତିଆ ଜିନିଷଟେ ମୁଁ ଆଜି ଦେଖିଲି ଏଇଟା ଭଲ ପ୍ରଥମ ଥର। ଆରେ ମୁଁ ତ ଫଟୋ ଗୋଟେ ଦେଖିଲି ସେଇଟା ଆହୁରି ସବୁ କଣ କଣ ହୁଏ ଏଥିରେ ବହୁତ କିଛି ବାବା। ହଁ ତମେ ଏ ଦୁନିଆକୁ ଆସିଛ ସବୁ କିଛି ଜାଣିପାରିବ ଧୀରେ ଧୀରେ। ମୋର ଟିକେ ଜଣାରେ ମତେ ହଁ ବାବା ଜଣେଇବି। ମୋ ବଛ ଟିକେ ଜଣାରେ ଧ। ଆଉ କଣ ସବୁ ହୁଏ ଏଥିରେ ତମେ କଥା ହେଇପାରିବ ବି। କଥା ହେଇପାରିବି। ହଁ ବାବା।
କିରେ କାହା ସହିତ କଥା ହେବି? ତମର ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ହଁ ସମସ୍ତଙ୍କ ସହିତ କଥା ହେଇପାରିବ ତମେ ଦୂରରେ ଥିଲେ ବି। ଗୋଟେ କଥା କହିବି, ହଁ ବାବା 500 ବର୍ଷ ପୂର୍ବେ 500 ବର୍ଷ ପୂର୍ବେ ମୁଁ ହଁ। ଯେତେବେଳେ ପିଲା ଥିଲି, ହଁ ବାବା ମୋର ଗୋଟେ ଆମ ଗାଁ ପାଖରେ, ମୁଁ ତ ଗାଁ ଘର ମୋର ଛାଡି ଦେଇଛି, ହଁ ଆମ ଘର ପାଖରେ ଗୋଟେ ଥିଲା, ମାନେ ବାବା କଣ ପାଇଁ ଛାଡିଲ ଗାଁ ଘର? ମୁଁ ଗୋଟେ ସନ୍ନ୍ୟାସୀ ବାବା ହେଇଗଲି ନା, କଣ ପାଇଁ ବାବା? ମୁଁ ବାବାଙ୍କ ଭକ୍ତ ହେଇଗଲି, ମୁଁ ବାବାଙ୍କୁ ଶରଣରେ ବସିଲି, ମୁଁ ବାବାଙ୍କୁ ସ୍ମରଣ କଲି। ଛାଡେ, ମୁଁ ସେ ଦୁନିଆରେ ତ ହଁ, ବାହାରି ହଉ, ଆସିଲିଣି ହଉ, ଆଉ। ହଉ। କଥା ହଉଛି ଆମ ଗାଁ ଘର ପାଖରେ ଗୋଟେ କଣ କହିବି, ମୁଁ ବାବା ଏତେ ଦିନ ଧ୍ୟାନ ମଗ୍ନ ରହିଲା ପରେ ମୋର ଆଉ ସେ କଥା ଗୁଡା କହିବା ପାଇଁ ମତେ ଭଲ ଲାଗୁନି। ନହେଲେ ବାବା ବସି ପଡ ତୁ କହ। କଣ ସେ କଣ କହିବେ, ଏରା ଖରାପ ଲାଗୁଛି ଟିକେ। ମୁଁ ଟିକେ ବାପା ଏତେ ଦିନ ଧ୍ୟାନ କଲେ ଟିକେ କହିବାକୁ ଟିକେ ଭଲ ଲାଗୁଛି। ଶୁଣ କଣ ହେଇଛି, ମୁଁ ଯେତେବେଳେ ପିଲା ଥିଲି, ଯେତେବେଳେ ମୁଁ ସନ୍ନ୍ୟାସୀ ହେଇନଥିଲି, ଆମ ଘର ପାଖରେ ନୁହଁ ତ, ଆମ ଗାଁ ପାଖାପାଖି, ଆଉ ଆମ ଘର ଠାରୁ 10 କୋଶ ହବ। ହଁ ବାବା 10 କୋଶ କଣ କହିଲୁ, 10 କୋଶ ହଉଛି ତା ଘର। ହଁ ବାବା ତା କଣ କହିଲୁ, ତା ଗୋଟେ ସୁନ୍ଦରୀ କନ୍ୟାଟା, ସୁନ୍ଦରୀ କନ୍ୟାଟା। ସୁନ୍ଦରୀ କନ୍ୟା ବାବା। ହଁ, କଥା ହଉଛି ସେ ଯୋଉ ସୁନ୍ଦରୀ କନ୍ୟା ସହିତ ମୋର ତା ନୟନ ମୋ ନୟନ ମିଶି ଯାଇଥିଲା। ଆଖି ଆଖି ନୟନ ହଉଛି ଆଖି, ତା ନୟନ ମୋ ନୟନ ଯେତେବେଳେ ମିଶି ଯାଇଥିଲା, ଟିକେ ଭାବ ହେଇଯାଇଥିଲା। ବାବା ତ କଣ ଭାବ ହେଇଯାଇଥିଲା? ଟିକେ ହେଇଯାଇଥିଲା ଆଉ, ମାନେ ସେଟାକୁ ଟିକେ ଓଡିଆରେ କହିଲେ ପ୍ରେମ ହେଲା। ପ୍ରେମ? ହଁ, ପ୍ରେମ ହେଇଯାଇଥିଲା? 500 ବର୍ଷ ପୂର୍ବେ, 500 ବର୍ଷ ପୂର୍ବେ, ମାନେ ଆମ ସେତେବେଳେ ଥିଲା 1500 ମସିହା ପୂର୍ବେ, ବୁଝିଲ। ହଁ ବାବା ତାର ମୋର ଟିକେ ହେଇଯାଇଥିଲା ପ୍ରେମ। ତାପରେ ମୁଁ ଭାରି ବିକଳ ହୁଏ ଟିକେ, ତା ସହିତ କଥା ହୁଅନ୍ତି, ଇଏ ହୁଅନ୍ତି, ମୁଁ ଯେତେବେଳେ ସନ୍ନ୍ୟାସୀ ହେଇନଥିଲି, ହଁ ବାବା ଭାରି ଚିନ୍ତା କରେ ତା କଥା। ତାପରେ କିନ୍ତୁ ମୁଁ ତା ସହିତ କଥା ହେଇ ପାରିଲିନି। ବାବାରେ ଯୋଉଦିନ ବାହାଘର ହେଇଗଲା, ସେଇ ଦିନ ଠାରୁ ମୁଁ ଭାବି ନେଲି, ମୁଁ ଆଉ ଏ ସମାଜରେ ସଂସାରରେ ବାସ କରିବିନି, ଏ ସଂସାର ଛାଡିଦେବି। ମୁଁ ସଂସାର ମାୟାରେ, ମୋହ ମାୟା ଛାଡି ମୁଁ ଶିବଙ୍କର ଭକ୍ତ ହେଇଗଲି। ମୁଁ ଗଛରେ ଧ୍ୟାନ କରିବି ବୋଲି ପ୍ରତିଜ୍ଞା ନେଲି, ବୁଝିଲୁ। ସେହି ଦିନ ଠାରୁ ମୋ ମନରେ ମୋ ସେଇ ସୁନ୍ଦରୀ କନ୍ୟାକୁ କେବେ ମୋ ମୁଣ୍ଡକୁ ଆଣିନି। ସେ ମୋର ମନ ନୟନୀକୁ କେବେ ମୋ ମସ୍ତିଷ୍କ ଭିତରକୁ କେବେ ଆଣିନି। ଏମିତି କଥା ବାବା? ହଁ ବତ୍ସ, ସେବେଠାରୁ ମୁଁ ଛାଡିଦେଲି, ସେ ଜିନିଷ ଭିତରେ ପଶିଲିନି। ମୁଁ ଭଗବାନଙ୍କୁ ଧ୍ୟାନରେ ବସିଲି। ଏମିତି 500 ବର୍ଷ ଏଇ ଗଛରେ ମୁଁ କଟେଇ ଦେଲି, ବୁଝିଲୁ। ବତ୍ସ, ଯଦି ମୋର ଏଇ ଯନ୍ତ୍ର ଥାନ୍ତା ସେଇ ସମୟରେ, ତାହେଲେ ମୋ ସୁନ୍ଦରୀ କନ୍ୟା ମନ ନୟନୀ ସହିତ ମୁଁ ଅନେକ ବାର୍ତ୍ତାଳାପ କରିଥାନ୍ତି, ଅନେକ ଫଟୋ ଉଠେଇଥାନ୍ତି। ସତରେ ବାବା? ଅନେକ ମୁଁ ମୋର ସେଇ ଯୋଉ କହୁଥିଲ ଭିଡିଓ ବନେଇଥାନ୍ତି। ସତରେ କଣ କରିବି, ମୋ ଭାଗ୍ୟ। 500 ବର୍ଷ ଅବଶ୍ୟ ମୁଁ ବଞ୍ଚିଲି, ମୋ ପ୍ରିୟା ଅବଶ୍ୟ 400 ବର୍ଷ ତଳୁ ମରିଗଲାଣି, କିନ୍ତୁ ମୁଁ ଏ 500 ବର୍ଷ ଗଛ ଉପରେ କଟେଇ ଦେଲି ରେ ବାପା, ଜାଣି ପାରିଲିନି। ତୁ କାହିଁକି ଆଜି ଆସିକି ଧାନ ଭଗ୍ନ କଲୁ? ତୁ ଆଜି ଏ ଧାନ ଭଗ୍ନ କଲୁ ବୋଲି ମୁଁ ଆଜି ଏସବୁ କଥା ଶୁଣୁଛି। ସତରେ ବାବା? ଏଗୁଡା କେବେ ସବୁ ଆସିଲା? ଏସବୁ ଜିନିଷ କେବେ ଆସିଲା କିରେ? ବହୁତ ଦିନ ହେଇଗଲାଣି। ହଁ ହଁ ବାବା। ଓହୋ, ଆରେ ବହୁତ କିଛି ଆସିଯାଇଛି, ଡେଭଲପ ବହୁତ କିଛି ହେଇଯାଇଛି ବାବା। ହଁ। ହଉ, ଧୀରେ ଧୀରେ ସବୁ ଜାଣିପାରିବେ ଆଉ। ମୁଁ ଆଜି ଆଉ ଏ ଗଛ ଉପରେ ରହିବିନି। ହଁ ବାବା ଦେଖନ୍ତୁ ବାବା, ମୁଁ ଆଜି ଗଛ ଛାଡିଲି, ମୁଁ ଯିବି ତମ ସହିତ ରହିବି। ଦେଖ ବାବା କେମିତି ସେଲଫି ଫଟୋ ଉଠେଇବ ବାବା, ଦେଖ ଇରେ ବା, ଦେଖ ବାବା, ଦେଖ ବାବା। ହଁ ତମେ ଦେଖ ଏଠି, ତମେ ଏଠି। ଆରେ ରେ, ଦେଖିଲ ଆନନ୍ଦ କି ଖୁସି। ମୁଁ ତମ ସହିତ ପଳେଇବି, ମୁଁ ଗଛରେ ଆଉ ରହିବି, ମୁଁ ଆଉ ଗଛରେ ରହିପାରିବିନି, ମୁଁ ଯିବି। ଚାଲ, ମୁଁ ନେଇକି ଯିବି, ଚାଲ। ଶୁଣ ବାବା
ମୁଁ ତ ସେଇ ଅବସ୍ଥାରେ ଯୋଉ ଅବସ୍ଥା ସେତେବେଳେ 500 ବର୍ଷ ପୂର୍ବେ ଯେମିତି ଥିଲି 500 ବର୍ଷ ପରେ ବି ମୁଁ ସେମିତି ଅଛି। ମୋ ପାଇଁ ସୁନ୍ଦରୀ କନ୍ୟା ମିଳିବେ ନା? ହଁ ମିଳିବେ। ମିଳିବେ? ହଁ ବାବା। ଚାଲ ମୁଁ ପଳେଇବି ବାବା ଜୁତା ପିନ୍ଧ ଜୁତା। କଟକ ମତେ ଦବ? ହଁ ଜୁତା ତମ ଦିଅ। ତମର ବାବା। ଏଗୁଡା ସବୁ ଦବ ନା ନାଇଁ? ହଁ ବାବା ଇଏ ତମର ସ୍ମାର୍ଟଫୋନ। ଏଗୁଡା ମୋ ଛବି ଉତ୍ତୋଳନ କରିକି ଦେଖାଅ ଟିକେ ଛବି ଟିକେ ଉତ୍ତୋଳନ। ବସ୍ତ୍ର ମୁଁ ଆଉ ରଖିବାକୁ ଚାହୁଁନି। ଏ ବସ୍ତ୍ର ମୁଁ ଆଉ ରଖିବାକୁ ଚାହୁଁନି। ମୋ କାଞ୍ଚିଆରେ ଉଠେଇକି ଏ କେମିତିଆ ଲାଗୁଛି ଦେଖା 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 ପଛ ଟିକେ ଦେଖା। ଦେଖ ବାବା ଦେଖ। ଓହୋ କି ଆନନ୍ଦ ବାବା ଏଟାକୁ ଝାଡି ଦିଅନ୍ତୁ। ଆନନ୍ଦ ଏକ ହରି ବୋଲ ଆନନ୍ଦ ଏକ ହରି ବୋଲ। ଜୟ ମହାପ୍ରଭୁ ମୁଁ ଆଜି ଧନ୍ୟ ଆପଣଙ୍କ ପାଖରେ। ହେ ମହାପ୍ରଭୁ ଆଜି ଆପଣଙ୍କ ପାଖରେ ଧନ୍ୟ। ମୁଁ ଆଜି ଏକ ନୂତନ ଯୁଗରେ ପ୍ରବେଶ କରିସାରିଛି। ହେ ମହାକାଳ ମୁଁ ଆଜି ଆପଣଙ୍କର ସେ ଦୁନିଆରୁ ବାହାରି ମୁଁ ଆଜି ଏଇ ଆଧୁନିକ ଦୁନିଆରେ ପ୍ରବେଶ କଲି। ମତେ କ୍ଷମା କରିଦେବେ ମହାପ୍ରଭୁ। ମୁଁ ଆପଣଙ୍କ ଦୁନିଆରୁ ଆସି ମୁଁ ଏଇ ଆଧୁନିକ ଯୁଗରେ ପ୍ରବେଶ କରିବାକୁ ଚାହୁଁଛି। 4 ବର୍ଷ ଭିତରେ ମୁଁ ଯୋଉ ଜ୍ଞାନ ଏଠି ଶିଖିଲି ବୁଝିଲ। ଇନଷ୍ଟାଗ୍ରାମ ମେସେଞ୍ଜର ହ୍ୱାଟ୍ସଆପ ଯାହା ଅଛି ସେ ସବୁ ଦେଖ ହ୍ୱାଟ୍ସଆପ ଫେସବୁକ୍ ମେସେଞ୍ଜର ଇନଷ୍ଟାଗ୍ରାମ ଟ୍ୱିଟର ଯାହା ଆକାଉଣ୍ଟ ଅଛି ମୁଁ ସବୁ ତକ ଆକାଉଣ୍ଟ ଖୋଲି ଦେଇ ସାରିଛି ବୁଝିଲ। ଦେଖ ଏଟା ହଉଛି ଫେସବୁକ୍ ଆକାଉଣ୍ଟ ମେସେଞ୍ଜର ହ୍ୱାଟ୍ସଆପ and this is an Apple app. You know Apple app? No. Apple mobile. You don't know about Apple mobile. This is Apple mobile. Okay? ଓକେ କେତେ ଘରେ ମୋ କଲ୍ ଆସିଲା ରେ ମୋ ସୁନ୍ଦର କଲ୍ ଆସିଲା। Don't worry about it. Hello. Hello my sweetheart. Hello. Where are you right now? Yes, I'm coming. Yes. Okay, my sweetheart. Okay. I'm coming right now.